ଶ୍ରୀ ବଳଦେବ ଜନ୍ମ ଗହ୍ମା ପର୍ବ ରକ୍ଷାବନ୍ଧନ ପୂର୍ଣ୍ଣମୀ ପରଦିବସଠାରୁ ଯେଉଁ କୃଷ୍ଣପକ୍ଷ ପଞ୍ଚମୀ ପଡ଼େ ତାହାକୁ ଓଡ଼ିଶାର ପୁରପଲ୍ଲୀରେ ରକ୍ଷା ପଞ୍ଚମୀ ପର୍ବ ଭାବରେ ଗାଁ ଗହଳିରେ ବିଶେଷ ଭାବରେ ପାଳନ କରାଯାଇଥାଏ। ଏହା ଶ୍ରାବଣ ମାସରେ ପଡ଼ିଥାଏ। ଏହି ଦିବସରେ ଗୃହର ପ୍ରବେଶ ଦ୍ୱାର କପାଟରେ ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ଗଣେଶ ଏବଂ ଶ୍ରୀ ଶାମ୍ବ ସଦାଶିବଙ୍କର ଚିତ୍ର କଟାଯାଇଥାଏ। ବାମ ପାର୍ଶ୍ୱରେ ବ୍ୟାଘ୍ରବାହନ ଭୈରବଙ୍କର ଚିତ୍ର କାଟି ରାତ୍ରି ସମୟରେ ପୂଜା କରାଯାଏ। ଚକୁଳି ପିଠା, ଗୁଡ଼, କଦଳୀ ଭୋଗ କରାଯାଏ। ତାଳପତ୍ରରେ ଲେଖନୀରେ ରକ୍ଷାକରଣ ମନ୍ତ୍ର ଲେଖାଯାଇ କାଶତଣ୍ଡିରେ ବାନ୍ଧି ଦ୍ୱାର ବନ୍ଧମାନଙ୍କରେ ଝୁଲାଯାଇ ଗୃହକୁ ଅପଶକ୍ତିମାନଙ୍କର କବଳରୁ ରକ୍ଷା କରାଯାଇଥାଏ। କଥିତ ଅଛି, ଯଃଶ୍ରାବଣେ ସ୍ରବତି ଶୀତଦଳେ ସୁରେନ୍ଦ୍ର ରକ୍ଷା ବିଧାନ ମାଚରତେ ମନୁଷ୍ୟ ଆସ୍ତେ ସୁଖେନ ପରମେଣ ସବର୍ଷମେକଂ ପୁତ୍ର ପ୍ରିୟାଦି ସହିତ ସୁହୃଦ ଜନଶ୍ଚ। ଅର୍ଥାତ୍ ଏହି ପୂଜା ଦ୍ୱାରା ମନୁଷ୍ୟ 1 ବର୍ଷ ପର୍ଯ୍ୟନ୍ତ ପରିବାର ସହିତ ସୁଖରେ ବାସ କରିଥାଏ। ରକ୍ଷାକରଣର ମନ୍ତ୍ର ଯଥା ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତି ବିଦ୍ରାବଣହର ପ୍ରିୟ କଣ୍ଠେ ଯସ୍ୟ ମହାନୀଳଂ ଭୂଷଣଂ ଯସ୍ୟ ପନ୍ନଗାଃ ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରମ୍।